ତିନି ଜଣ ସିନିୟର ଆଇଏଏସ୍ ଅଫିସର ସେ ସଚିବାଳୟରେ ବସି ଆରାମ ନ କରିକିରି ଦୟା କରିକିରି ଗଞ୍ଜାମ ଜିଲ୍ଲାକୁ ଯାଆନ୍ତୁ। ତିନିଟା ସବ୍ ଡିଭିଜନ ଦାୟିତ୍ୱରେ ତାଙ୍କୁ ରଖନ୍ତୁ, ତିନୋଟି ସବ୍ ଡିଭିଜନ ସେଠି ରଖନ୍ତୁ, ହେଡ଼କ୍ୱାର୍ଟରରେ ଆଉ ଦୁଇ ଜଣ ଅଫିସରଙ୍କୁ ରଖନ୍ତୁ, ଏବଂ ତିନୋଟି ସବ୍ ଡିଭିଜନ ପାଇଁ ତିନୋଟି ଟେକ୍ନିକାଲ ମେଡ଼ିକାଲ କମିଟି ତିଆରି କରନ୍ତୁ, ନହେଲେ ପରିସ୍ଥିତିକୁ ସେମାନେ ସମ୍ଭାଳି ପାରିବେନି। ଆମ ରାଜ୍ୟରେ ବହୁତ ଦକ୍ଷ ରିଟାୟାର୍ଡ ଡକ୍ଟର୍ସ ମାନେ ଅଛନ୍ତି, ସମସ୍ତେ ମାନେ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ପ୍ରସ୍ତୁତ, କିନ୍ତୁ ତାଙ୍କ ସାହାଯ୍ୟ ନେବା ପାଇଁ କି ରାଜି ନୁହନ୍ତି। ରିଟାୟାର୍ଡ ପ୍ରଫେସର୍ସ ବିଭିନ୍ନ ଡିପାର୍ଟମେଣ୍ଟରେ ସମସ୍ତେ ବସୁଛନ୍ତି, ତାଙ୍କୁ ନେଇକରି ଗୋଟେ ଟିମ୍ କରିକିରି ଗଞ୍ଜାମ ଜିଲ୍ଲାରେ ଇଏ କାର୍ଯ୍ୟକୁ ପରିଚାଳନା କରନ୍ତୁ। ଅହଙ୍କାର ଛାଡ଼ନ୍ତୁ, ଗ୍ରାଉଣ୍ଡକୁ ଓହ୍ଲାନ୍ତୁ, ବାସ୍ତବତାକୁ ସ୍ୱୀକାର କରନ୍ତୁ, ପରିସ୍ଥିତିକୁ ମୁକାବିଲା କରନ୍ତୁ। ଇଏ ପରିସ୍ଥିତିରେ ସରକାରଙ୍କୁ ସମସ୍ତେ ସାହାଯ୍ୟ କରିବା ପାଇଁ ରାଜି, କିନ୍ତୁ ସରକାର କାହାରି ସାହାଯ୍ୟ ନେବା ପାଇଁ ରାଜି ନୁହନ୍ତି। ଟେକ୍ନିକାଲ ଲୋକ ଆମର ଡକ୍ଟର୍ସ ମାନେ ସବୁଠୁ ଏକ୍ସପିରିଏନ୍ସଡ୍ ଏକ୍ସପର୍ଟ ସାଇନ୍ସ ଆମର ଅଛନ୍ତି, ମୁଁ ତ ଅନ୍ତତଃ 50 ଜଣଙ୍କୁ ଜାଣିଛି ଯେଉଁମାନେ କଟକ ଭୁବନେଶ୍ୱରରେ ବସୁଛନ୍ତି। ମେଡ଼ିକାଲ ଗୋଟେ ଆଡ଼ଭାଇଜରୀ କମିଟି କରି ସେମାନଙ୍କ ସାଙ୍ଗରେ ଆଲୋଚନା କରିକିରି ପଦକ୍ଷେପ ନିଅ, ଇଏ ପରିସ୍ଥିତିକୁ ହାଲକା ଭାବରେ ଆଦୌ ନିଅ ନାହିଁ। ଅତୀତରେ ଯେମିତି ଗୋଟାଏ ପରେ ଗୋଟାଏ ଭୁଲ କରି ଚାଲିଛ, ସେ ଭୁଲକୁ ଆଉ ରିପିଟ୍ ନ କରନ୍ତୁ ସରକାର, ଏତିକି ମୋର ସରକାରଙ୍କୁ ନିବେଦନ।